କିଲୋମିଟର କୁ ଜାଣିବା ଭାଗ ତିନି। ଆଜି ତୁମେ ଶିଖିବ ଦୂରତା କୁ କେମିତି ଯୋଗ କରିବ ଆଉ ଗୋଟିଏ ଦୂରତା କୁ ପ୍ରକାଶ କରିବା ପାଇଁ କିଭଳି ଗୋଟିଏରୁ ଅଧିକ ଏକକ ପ୍ରୟୋଗ କରିବ। ପାପା କ'ଣ କରୁଛ? ମୁଁ ମୋ ଫ୍ୟାକ୍ଟ୍ରି ବିଲ୍ଡିଂର ପାଚେରୀର ଦୈର୍ଘ୍ୟ ଲେଖୁଛି। କିନ୍ତୁ କାହିଁକି? ଫ୍ୟାକ୍ଟ୍ରି ସୁରକ୍ଷା ପାଇଁ ଏହି ପାଚେରୀ ଉପରେ କଣ୍ଟା ତାର ଲଗେଇବାକୁ ହେବ। ତୁମ ଫ୍ୟାକ୍ଟ୍ରି ପାଚେରୀ କେତେ ଲମ୍ବା? ଆ, ହିସାବ କରିବାରେ ମୋତେ ଟିକେ ସାହାଯ୍ୟ କରିବୁ? ଦେଖ, ମୁଁ ଆମ ଫ୍ୟାକ୍ଟ୍ରି ଚାରିପାଖର ପାଚେରୀର ଦୈର୍ଘ୍ୟ ଏଠି ଲେଖିଦେଇଛି। ଏବେ ଏସବୁକୁ ଯୋଗ କରିବା କାମରେ ତୁ ମୋତେ ସାହାଯ୍ୟ କରିବୁ। ଠିକ୍ ଅଛି। ତୁମ ଅଫିସର ବାଉଣ୍ଡ୍ରି ଗୋଟିଏ ବର୍ଗକ୍ଷେତ୍ର ଏବଂ ସବୁ ପଟର ଦୈର୍ଘ୍ୟ ସମାନ 352 ମିଟର 63 ସେଣ୍ଟିମିଟର। ତେଣୁ ଚାରିପଟର ବାଉଣ୍ଡ୍ରି ବାହାର କରିବା ପାଇଁ ଏହାକୁ 4ରେ ଗୁଣନ କରାଯିବ। ବହୁତ ବଢ଼ିଆ। ଗୁଣନ କରିବା ପରେ କେତେ ଆସୁଛି? 63 ସେଣ୍ଟିମିଟରକୁ 4ରେ ଗୁଣିଲେ 252 ସେଣ୍ଟିମିଟର। ଠିକ୍ ଅଛି। ଆଉ 252 ମିଟରକୁ 4ରେ ଗୁଣିଲେ ଆସିବ 1408 ମିଟର। ଅର୍ଥାତ୍ ତୁମ ଅଫିସର ବାଉଣ୍ଡ୍ରି 1408 ମିଟର ଆଉ 252 ସେଣ୍ଟିମିଟର। ଗଣନା ହିସାବରେ ତ ତୁ ଠିକ୍ କହୁଛୁ, କିନ୍ତୁ ଏହାକୁ ଆଉ ଟିକେ ଠିକ୍ ଭାବରେ ଲେଖାଯାଇପାରେ। କେମିତି? ଦେଖ, ମିଟର ମାପକୁ ତୁ ଲେଖିଛୁ 1408 ମିଟର, କିନ୍ତୁ 1000 ମିଟରରେ 1 କିଲୋମିଟର, ଏଣୁ ଏଠି କିଲୋମିଟର ବୋଲି ବି ଲେଖିହେବ। ଆରେ ହଁ ତ, ମୁଁ ଭାବିନଥିଲି, ଏବେ କରିଦେଉଛି। 1408 ମିଟରକୁ କିଲୋମିଟରରେ ବଦଳେଇବାକୁ ମୁଁ 1000 ଦ୍ୱାରା ଭାଗ କରିବି। ହଁ, ତେବେ ଉତ୍ତର କ'ଣ ମିଳିଲା? ଉତ୍ତର ଆସିଲା 1 କିଲୋମିଟର 408 ମିଟର। କିନ୍ତୁ ଆୟୁଷ୍ମାନ, ସେଣ୍ଟିମିଟର ବି 100ଠାରୁ ଅଧିକ, ଏଣୁ ଏହାକୁ ମଧ୍ୟ ମିଟର ସେଣ୍ଟିମିଟର ଭଳି ଲେଖାଯାଇପାରେ ବୋଲି ତୋତେ ମନେ ହେଉନାହିଁ କି? ହଁ ତ, ଲେଖାଯାଇପାରେ। ତ ଏବେ ପୁଣି ଏଠାରେ ଲେଖିକି ଦେଖ କ'ଣ ଆସୁଛି। ମିଟରକୁ ସେଣ୍ଟିମିଟରରେ ବଦଳେଇବା ପାଇଁ 100ରେ ଭାଗ କରିବା, ଆଉ 252 ସେଣ୍ଟିମିଟରରୁ ମିଳିବ 2 ମିଟର 52 ସେଣ୍ଟିମିଟର। ବିଲକୁଲ ଠିକ୍ କହିଛୁ। ଏବେ ଇଏ କହ ଯେ ମୋଟ ଲମ୍ବା କେତେ ହେଲା? ମୋଟ ଦୈର୍ଘ୍ୟ ହେଲା 1 କିଲୋମିଟର 8 ମିଟର ଆଉ 2 ମିଟର 52 ସେଣ୍ଟିମିଟର। କିନ୍ତୁ ଏଥିରେ 2ଟି ମୂଲ୍ୟ ମିଟରରେ ଅଛି, ସେଗୁଡ଼ିକୁ ଯୋଗ କରିହେବ। ହଁ, ସେଇଟା ଠିକ୍ ହେବ। ତା ମାନେ ଫ୍ୟାକ୍ଟ୍ରି ବାଉଣ୍ଡ୍ରିର ମାପ 1 କିଲୋମିଟର ଆଉ 410 ମିଟର 52 ସେଣ୍ଟିମିଟର ହେଲା। ହଁ ଆୟୁଷ୍ମାନ, ଏବେ ପୁରା ଠିକ୍, ହେଲେ ବି ଟିକେ ଠିକ୍ କରିହେବ। ଏଥିରେ ଆଉ ବୋଲି ଲେଖିବା ଆବଶ୍ୟକ ନାହିଁ, ତାକୁ ବାଦ ଦେଇ ଲେଖାଯାଏ। କିନ୍ତୁ ତାକୁ ହଟେଇ ଲେଖିଲେ ଏକା ମାପ ପାଇଁ 3-3ଟି ଏକକ ବ୍ୟବହାର କରିବା ଭଳି ହେବ। ହେଲେ କ'ଣ ହେଲା, ଦୈର୍ଘ୍ୟର ମାପ ବୁଝେଇବାକୁ 3ଠାରୁ ଅଧିକ ଏକକ ମଧ୍ୟ ପ୍ରୟୋଗ କରାଯାଇପାରେ। ଏହାକୁ ଲେଖିବାର ଠିକ୍ ଉପାୟ ଏହା ହିଁ ହେବ, 1 କିଲୋମିଟର 410 ମିଟର 52 ସେଣ୍ଟିମିଟର, ଯାହାର ମାନେ ହେଲା 1 କିଲୋମିଟର ଏବଂ 410 ମିଟର ଏବଂ 52 ସେଣ୍ଟିମିଟର। ଓ, ଏବେ ମୁଁ ପୁରା ବୁଝିଗଲି। ଆଜି ତୁମେ ଶିଖିଲ ଦୈର୍ଘ୍ୟକୁ କେମିତି ଯୋଗ କରିବା ଆଉ ଏକା ଦୈର୍ଘ୍ୟର ମାପକୁ ସୂଚାଇବାକୁ ଅନେକ ଏକକ ବ୍ୟବହାର କରାଯାଇପାରେ।